ଗୋଟିଏ ଜଙ୍ଗଲରେ ଗୋଟିଏ କାଉ ରହୁଥିଲା। କାଉ ମନେ ମନେ ଭାରି ଦୁଃଖିତ ଥିଲା, କାହିଁକି ନା ସେ ଦେଖିବାକୁ କଳା, ଆଉ ସବୁ ପକ୍ଷୀମାନେ ଦେଖିବାକୁ କେତେ ସୁନ୍ଦର। ସେଥିପାଇଁ କାଉ ଦିନେ ଶୁଆ ପାଖକୁ ଗଲା। କହିଲା, "ଶୁଆ ଭାଇ, ତୁମେ ଦେଖିବାକୁ କେତେ ସୁନ୍ଦର ଆଉ ମୁଁ କେତେ କଳା। ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନାହିଁ।" ତେଣୁ ଶୁଆ ତାକୁ କହିଲା, "ନା କାଉ ଭାଇ, ମୋତେ କ'ଣ କହୁଛୁ? ମୋ ଠାରୁ ବି ଦେଖିବାକୁ ଆହୁରି ବହୁତ ସୁନ୍ଦର ପକ୍ଷୀ ଅଛନ୍ତି।" ସେ କହିଲା, "କିଏ କାଉ ଭାଇ, ଶୁଆ ଭାଇ?" ସେଇଠୁ ସେ କହିଲା, "ହଂସ। ହଂସ ଦେଖିବାକୁ କେତେ ସୁନ୍ଦର, ତାକୁ ଥରେ ଦେଖ। ସେ ପୁରା ଧଳା ଆଉ ତା ଥଣ୍ଟ କେତେ ବଢ଼ିଆ। ମୋ ଥଣ୍ଟ କେତେ ବଢ଼ିଆ ଆଉ ମୋ ଥଣ୍ଟ ତ ବଙ୍କା।" ସେଇଠୁ କାଉ ମନେ ମନେ ଭାବିଲା, "ଆରେ ହଁ ତ, ସତ କଥା।" ସେଇଠୁ ସେ ଦୌଡ଼ି ଦୌଡ଼ି ହଂସ ପାଖକୁ ଗଲା। ପଚାରିଲା, "ହଂସ ଭାଇ, ହଂସ ଭାଇ, ତୁମେ କେତେ ସୁନ୍ଦର ଆଉ ମୁଁ କେତେ କଳା। ମୁଁ ହିଁ ସବୁଠାରୁ ବେକାର ପକ୍ଷୀ ଏ ଜଙ୍ଗଲରେ।" ସେଇଠୁ ହଂସ କହିଲା, "ନା କାଉ ଭାଇ।" ହଂସ କହିଲା, "ନା କାଉ ଭାଇ, ମୁଁ ସୁନ୍ଦର ନୁହେଁ। ମୋ ଠାରୁ ବି ଆହୁରି ସୁନ୍ଦର ପକ୍ଷୀ ଏ ଜଙ୍ଗଲରେ ଅଛନ୍ତି।" କାଉ କହିଲା, "କିଏ ହଂସ ଭାଇ?" କହିଲା, "ମୟୂର। ମୟୂର ହେଉଛି ସବୁଠୁ ବହୁତ ସୁନ୍ଦର ପକ୍ଷୀ।" କାଉ ମୟୂର ପାଖକୁ ଗଲା। କହିଲା, "ମୟୂର ଭାଇ, ମୟୂର ଭାଇ, ତୁମେ ଏ ଜଙ୍ଗଲରେ ସବୁଠାରୁ ସୁନ୍ଦର ପକ୍ଷୀ।" ମୟୂର କହିଲା, "ହଁ କାଉ ଭାଇ, ମୁଁ ସବୁଠାରୁ ସୁନ୍ଦର। କିନ୍ତୁ ମୁଁ ସୁନ୍ଦର ହେବା ଯୋଗୁଁ ଏ ଲୋକମାନେ ମୋତେ ଧରି ନେଇ ଚିଡ଼ିଆଖାନାରେ ଭର୍ତ୍ତି କରି ରଖୁଛନ୍ତି। ମୁଁ ମୋ ଇଚ୍ଛାରେ ଉଡ଼ି ପାରୁନି କି ଇଚ୍ଛାରେ ବସିପାରୁନି।" କାଉ ଭାଇ ଏହା ଶୁଣି ମନେ ମନେ ଚିନ୍ତା କଲା। କହିଲା, "ଆରେ ହଁ ତ, ସତ କଥା। ମୟୂରକୁ ସମସ୍ତେ ନେଇ ଚିଡ଼ିଆଖାନାରେ ଭର୍ତ୍ତି କରିକି ରଖୁଛନ୍ତି ପିଞ୍ଜରା ଭିତରେ। ତେଣୁ ମୟୂର ସୁନ୍ଦର ହେଲେ କ'ଣ ହେବ, ତା ନିଜ ଇଚ୍ଛାରେ ସେ କେବେ କିଛି କରିପାରୁନି କି ଉଡ଼ି ପାରୁନି।" ତେଣୁ କାଉ ଏହି କଥା ଶୁଣି ମନେ ମନେ ଚିନ୍ତା କଲା, ଭଗବାନ ଯାହାକୁ ଯେଉଁଠି ରଖିଛନ୍ତି, ଖୁସିରେ ରଖିଛନ୍ତି। ତେଣୁ ଆମେ ନିଜ ନିଜ ଉପରେ ଗର୍ବ କରିବା ଉଚିତ ଆଉ ନିଜ ରଙ୍ଗ ବିଷୟରେ ଚିନ୍ତା ନ କରିବା ଉଚିତ।